ହେଉଛନ୍ତି ସାହସିକା ଭାରତୀୟ ମହିଳା ସୈନ୍ୟ ଯିଏ 45-48 ଡିଗ୍ରୀ ତାପମାତ୍ରାରେ ବି କରୁଛନ୍ତି ଡ୍ୟୁଟି। ବର୍ଡର ଜଗୁଛନ୍ତି, ପିଲାର ଯତ୍ନ ବି ନେଉଛନ୍ତି। ହେଡକ୍ୱାର୍ଟର୍ସରେ ଶିଶୁକୁ ଛାଡ଼ି ସୀମା ଜଗୁଛନ୍ତି। ରାଜସ୍ଥାନର ଜୈସାଲମେର ବୁଲଜେଠାରେ ଦ୍ୱିତୀୟ ବର୍ଡର ଆଉଟପୋଷ୍ଟର ଏ ଦୃଶ୍ୟ। କେବଳ ଯେ ପୁରୁଷ ଅନ୍ତର୍ଜାତୀୟ ସୀମାରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଦେଶକୁ ସୁରକ୍ଷା ଯୋଗାଇଥାଏ ତା ନୁହେଁ, ଆମ ଦେଶର ମହିଳା ବି କିଛି କମ୍ ନୁହଁ। ଏଭଳି ପ୍ରଥାକୁ ପଲଟାଇଛନ୍ତି ଭାରତର ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ମହିଳା। କେବଳ ସେତିକି ନୁହେଁ, 45-48 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖରାରେ ସମାନ ନିଷ୍ଠା, ଉତ୍ସାହ, ଦକ୍ଷତା ଏବଂ ପ୍ରତିବଦ୍ଧତାର ସହ ଏହି ମହିଳା ସୀମାରେ ଶତ୍ରୁ ଉପରେ ରଖିଛନ୍ତି ନଜର। ରାଜସ୍ଥାନରେ ମୁତୟନ ଅନେକ ମହିଳା ଏପରି ବି ଅଛନ୍ତି ଯେଉଁମାନେ ନିଜ ପିଲାଙ୍କୁ ହେଡକ୍ୱାର୍ଟର୍ସରେ ଛାଡ଼ି ସୀମା ଜଗୁଛନ୍ତି। ଏହି ମହିଳାଙ୍କ ଉପରେ ସୀମା ସୁରକ୍ଷା ସହ ନିଜ ଶିଶୁର ସୁରକ୍ଷା ଦାୟିତ୍ୱ ରହିଥିଲେ ବି ଉଭୟ ଦାୟିତ୍ୱ ସମ୍ପନ୍ନ କରିବାରେ ସେମାନେ ଧୁରନ୍ଧର। ଧାର୍ଯ୍ୟ ସମୟରେ ନିଜ ଡ୍ୟୁଟି ସାରି ଏହି ମହିଳାମାନେ ସେମାନଙ୍କ ପିଲାର ଯତ୍ନ ମଧ୍ୟ ନେଉଛନ୍ତି। ରାଜସ୍ଥାନର ଜୈସାଲମେର ବୁଲଜେଠାରେ ଦ୍ୱିତୀୟ ବର୍ଡର ଆଉଟପୋଷ୍ଟରେ ମୁତୟନ ହୋଇଛନ୍ତି ମହିଳା ସୈନ୍ୟ, ଯାହାକି ସୁରକ୍ଷା ବଳରେ ଲିଙ୍ଗଗତ ଭେଦଭାବ ଦୂର କରିବାରେ ଏକ ବଡ଼ ପଦକ୍ଷେପ। ନିକଟରେ ରାଜସ୍ଥାନ ବିଏସ୍ଏଫ୍ ଫ୍ରଣ୍ଟିୟର ଆଇଜି ମକରନ୍ଦ ଦେଉସ୍କର ସେଠାକୁ ନିରୀକ୍ଷଣରେ ଆସିଥିବା ବେଳେ ମହିଳା ବିଏସ୍ଏଫ୍ଙ୍କ ନେତୃତ୍ୱରେ ଚାଲିଥିବା ଅପରେସନକୁ ବେଶ୍ ପ୍ରଶଂସା କରିଥିଲେ। 48 ଡିଗ୍ରୀ ସେଲସିୟସ୍ ଖରାରେ ବି ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖି ପ୍ରଭାବିତ ହୋଇଥିଲେ ଏବଂ ସେମାନଙ୍କର ମନୋବଳ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେନ୍ୟୁସ୍ ଡିଜିଟାଲ।